नमस्कार बंधुगण, एफसी टू यूनिट थ्री आउ गोटे विषय वस्तु अच्छी ताला सृजनशीलता वा क्रिएटिविटी। प्रत्येक मनीष क्रिएटिव, प्रत्येक मनीष पाखरे सृजनशीलता रही, केमिति आप नर्चर करेंगे, केमिति प्रतिपालन करेंगे, सेटा शिक्षक शिक्षय रूप में निर्भर करे, किसी मात्र बापा माँ पर निर्भर करे। तो से विषय आलोचना करिबा एवं देखिबा प्रकृतर पिला सृजनशील करने जे शिक्षक शिक्षय शिक्षयित्री मान कौन सब भूमिका रही से विषय टे देखा। ये सृजनशीलता कौन, यहाँ केमी आसला, यहाँ केमी पिला सृष्टि हुए, केमी बढ़े पार सब विषय। बर्तमान गोटे छोट कम आम आरंभ करवा। ये गोटे वाक्य अच्छी, कला आम गाँव रणे झी तार देहर रंग कला, सब प्रकार कला तारी पाखे अच्छी, दृश्य कला हो अभिनय कला हो सबुति से पारंगम, तार एपरी कलार उत्साहित हो किसी खराब लोक कला पा पार करदे। देख गोटे शब्द हूँ कला, ये वाक्य भितर के सृजनात्मक भाव में व्यवहार कराई, गोटे शब्द को विभिन्न ढंग से व्यवहार कर विभिन्न अर्थ में व्यवहार कराला और सुंदर पाराग्राफ्ट होगा। यह एक कला, तेना सृजनशील चिंतन विकास आमको टी चिंता पड़ो। कौन सीटा ना, जो चिंतन प्रक्रिया द्वारा कौन सी समस्या अभिनव भाव में समाधान होता है ताकि सृजनशीलता कहुए। गोटे नुआ टाइप आप कम करेंगे, छोट कथे से दौड़ी को देखिक से गछपत्र देखी समस्ते जाऊँगी, कितु से गछपत्र विषय आप सुंदर कविता लिखिदे, से गछपत्र को लेकिन सुंदर चित्रटे आपदे अभिनव भाव कर। विभिन्न सूत्र तथ्य भाव संग्रह कर सेगुड़ी एकाठी कर समस्या समाधान करा जाए ताको सृजनता कह जाए ना। आप देखिए आ कवित फाड़े ता कवित फाड़े ता पाखु गोटे वाक्य आणिकी जोड़ा जोड़ी कर गोटे करदे, से आपणकर निर्दिष्ट दक्षता जो गोटे मौलिक दक्षता से नुह, एट मौलिक गुण आपणकर नुह, तेणुताक आम सृजनशीलता कहींपर ना। सृजनशील चिंतन दुई प्रकार कौन कौन ना, गोटे हूँ केन्द्राभिमुखी चिंतन, जो चिंतन शक्ति समस्या समाधान पर एक निर्दिष्ट दिगरे परिचालित हुए ताकि केन्द्राभिमुखी चिंतन कहते, एवं जो चिंतन समस्या समाधान पर विभिन्न दिगरे परिचालित हुई एकाधिक समाधान सूत्र निर्णय कराए ताक विक्षिप्त चिंतन कहते। गोटे एग्जाम्पल देवी, मुझे थे क्लास पा पचारि गोटे इटारे तुम कौन कर, पाने कहले जड़े पिला कहला जन को विशेषकर जन को पचारि अन्न मैंने शुणुले सी तार कहला सर घर तैयारी पचेरी तैयारी मंदिर तैयारी रास्ता रे जो कलभर्ट हो कलभर्ट तैयारी ये सब विभिन्न प्रकार इटार तैयारी विषय कहला। देखु आउ गोटे पिला कहला जे इटारे घर हो मंदिर मंदिर इत्यादि हो पार इटा को घोर घोरई आम जो कट खेलुचे छोट छोट गोड़ कर खेलुचे सेटा हो पार इटा गुंड रे आमे मुरुज दे परिबा इटारे कांथरे लेखिकी ए बी सी डी लिखि परिबा। आपण चिंता करंतु प्रथम पिला एवं द्वितीय पिला भितरे चिंतन रो केमिति प्रभेद अछि, केन्द्रम कौन ना से इटा को नहीं घर पाचेरी इत्यादि इत्यादि बहुत कथा से कहूँ किंतु से गोटे निर्दिष्ट दिगरे से कहूँ। एटि कौन हो ना से इटारे सीए कला कौन घर तैयारी कथा कहला तो से इटा को भांगी गुंड करके मुरुज कथा कहला कौटी भावना आहरी कौच कौन ना बगिचार जो कोण कोण करके इटा सजाती सेमती करतेपर के कथा से विक्षिप्त भाव में चिंता करेणु ये दि प्रकार चिंतन पिला थाए आमको सेमती नर्चर करा पड़ो सीटा आम उपर डिपेड कै। सृजनशील चिंतन विभिन्न स्तर प्रथम है प्रस्तुति, यही समय कौन करा जाए आप अध्ययन करेंगे अनुसंधान करेंगे आलोचना करेंगे पर्यालोचना करेंगे समस्या संबंध में तथ्य संग्रह करेंगे तापर अभिज्ञता ने यहाँ है आपण प्रस्तुति समय। तापर है अधिपालन, ये जो जी आप ग्रह ता विषय तथ्य संग्रह कले से विषय आप चिंता करेंगे किमी समाधान कर चिंता करेंगे चेतन अवचेतन अवस्था से समाधान आपन को कार्य कर चलता है। एवं आ गोटे है कौन ना अनुप्रेरण, जी कथा आप चिंता कले जहाँ कले पुणी समन्वय करेंगे एकीकरण करेंगे एकत्र करी आप अभिज्ञतार प्रकाश करेंगे।
ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଏକ୍ଜାମ୍ପଲରୁ ଆପଣଙ୍କୁ ଏଇ ତିନିଟା କଥା କହିବି। ଆପଣ ଧରାଯାଉ ଗୋଟେ ଜିନିଷ ଦେଖିଲେ, ଆପଣ ଗୋଟେ ଟଚ୍ କଲା, ଗୋଟେ କଥାଟେ, ଗୋଟେ ପରିବେଶଟା ଆପଣ ଟଚ୍ କଲା, ବା ଗୋଟେ ନେଚର୍ଟା ଆପଣଙ୍କୁ ଟଚ୍ କଲା, ଆପଣଙ୍କ ହୃଦୟକୁ ଛୁଇଁ ହେଲା, ଆପଣ ତା'ପରେ ଭାବିଲେ, ଆଲୋଚନା କଲେ, କ'ଣ ହେଲା, କ'ଣ ଏଇଟା, କେମିତି ଗଛ କେତେ ସୁନ୍ଦର ହେଇଛି, ସେଇଟା ହେଲା ପରେ ପରେ ଆପଣ କ'ଣ ହେଲା ନା, ସେ ସଂଗ୍ରହ ଯେଉଁ ତଥ୍ୟ ହେଲା ନେଇକରି ଆପଣଙ୍କୁ ହଠାତ୍ ଗୋଟେ କବିତା କଥା ମନେ ପଡ଼ିଲା ଯେ ମୁଁ କବିତା ସୁନ୍ଦରଟେ କରିପାରିବି ବା ଚିତ୍ରଟେ କରିପାରିବି। ତା ବିଷୟରେ ଚିନ୍ତା କଲେ, କେମିତି ରଖିବି, କେଉଁଠି ଗଛ ରଖିବି, କେଉଁଠି ଚଢ଼େଇ ରଖିବି, ବା ଚଢ଼େଇ ବିଷୟରେ କ'ଣ ଲେଖିବି, ଯଦି କବିତା କଥା ହେଉ ବା ଚିତ୍ର କଥା ହେଉ, ସେଇଟା ହେଲା ଅଧିପାଳନ ସମୟ। ଏବଂ ଶେଷରେ କ'ଣ କଲେ ନା, ଆପଣ ତାକୁ ଏକତ୍ରିତ କରିକି ଗୋଟେ ସୁନ୍ଦର ଚିତ୍ର କରିଦେଇପାରିଲେ ବା ଗୋଟେ ସୁନ୍ଦର ଗୀତଟେ ଲେଖିଦେଇପାରିଲେ। ଆପଣ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ନିୟମ କରନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଇନୋଭେଟିଭ୍ ଗୋଟେ ପାଠ ପଢ଼ାଇବାକୁ ଯାଉଛନ୍ତି, ଆପଣ ଭାବୁଛନ୍ତି କେମିତି ପଢ଼େଇବି, ପ୍ରସ୍ତୁତି, ତାପରେ ସେଇଟା ଆପଣଙ୍କ ମୁଣ୍ଡରେ ଚାଲିଲା, ଏମିତି କରିବି, ସେମିତି କରିବି, ସେମିତି କରିବି, ଗଲା, ତାକୁ ପୁଣି ଏକୀକୃତ କରିଦେଲେ ଏବଂ ଗୋଟେ ନୂଆ ଉପାୟରେ ପିଲାମାନଙ୍କୁ ପାଠ ପଢ଼ାଇଲେ। ଜୀବନରେ ଯେକୌଣସି ଜାଗାରେ ଏହାର ଆପ୍ଲିକେସନ୍ ହୋଇପାରିବ। ଏଇ ଯେଉଁ ସୃଜନଶୀଳ ଚିନ୍ତନ ପିଲାମାନଙ୍କର ରହିଛି, ତାଙ୍କୁ ପରୀକ୍ଷଣ କେମିତି କରିବା, ତା'ର ପରୀକ୍ଷଣର କେତେଟା ରାସ୍ତା ଅଛି, ସେଇଟା ହେଲା ବାକ୍ପଟୁତା ଦେଖିବା, ଭାବନାଗତ ବାକ୍ପଟୁତା ଏବଂ ଅନୁସଙ୍ଗଗତ ବାକ୍ପଟୁତା। ମାନେ ପିଲାଟା କେମିତି ଭାବୁଛି, ସେ ଭାବିବାର କେତେ କ୍ଲିୟରେନ୍ସ ଅଛି ସେଇଟା ଦେଖିବାକୁ ପଡ଼େ, କେତେ କ୍ଲିୟର ସେ ଗୋଟେ ଧାରଣା ଉପରେ। ଆପଣ ଯଦି ପିଲାମାନେ ଭାବିଥାନ୍ତି କିନ୍ତୁ ଗୋଟେ ସିଏ ପୁଣି ଯେତେବେଳେ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବେ, ସେଇଟା ଦେଖିବେ ତା'ର ଭାବନାଟା ଏପଟ ସେପଟ ହୋଇଯାଇଥିବ, ଆପଣ ତାକୁ ରାସ୍ତାରେ ଆଣିବେ। ଆଉ କ'ଣ ନା, ଅନୁସଙ୍ଗଗତ ବାକ୍ପଟୁତା ମାନେ ତା'ର ରିଲେଟେଡ୍ କଥା ଉପରେ ତା'ର କେତେ ଧାରଣା ଅଛି, ସେ କେତେ କ୍ଲିୟର। ଗୋଟେ ଯଦି ସିଏ ନଦୀ ବିଷୟରେ କହିବାକୁ ଯାଉଛି, ନଦୀର ସ୍ରୋତ ଅପେକ୍ଷା ନଦୀର ସ୍ରୋତ କେମିତି ଉପର ତଳକୁ ଯାଏ, ଗଛ ଭଳି କେମିତି ମାଛଟେ ଖେଳି ଖେଳି ଉପରକୁ ଉଠେ, ଯଦି ଅଳ୍ପ ପାଣି ଅଛି କେମିତି ତଳେ ବାଲି ଗୁଡ଼ାକ ସୁନ୍ଦର ଦେଖାଯାଉଥାଏ, ଏଇସବୁ କଥା ପୁରା ତା ମାଇଣ୍ଡ ଭିତରେ ଏକଦମ ଶିଖିଥିବ। ତାପରେ ଆଉ କ'ଣ ହେଉଛି ନା, ସେଇଟା ପୁଣି ସେ ପ୍ରକାଶନ ବାଟ ଯୋଗୁଁ, ସେଇଟା ଖାଲି ଭାବିଦେଲେ ହେବନି, ଯଦି କ୍ଲିଅର ସେ ଭାବିଥିବ ତାହା କ୍ଲିଅରଲି ପିଲାଙ୍କ ପାଖରେ ପ୍ରକାଶ, ଏ ସାମ୍ନା ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ ସେ କରିପାରିବ। ତାକୁ ଆମେ କହୁଛେ କ'ଣ ନା, ବାକ୍ପଟୁତା। ଏଇଟା ଆମକୁ ଦେଖିବାକୁ ପଡ଼ିବ ସେ କରୁଛି ନା ନାହିଁ। ଆଉ ବାକ୍ପଟୁତା ମାନେ ଆପଣ କେବଳ ପ୍ରକାଶ କଥା ବୁଝିବେନି, ତା ଭିତରେ ଭାବନା କଥା ମଧ୍ୟ ଅଛି, ଫ୍ଲୁଏଣ୍ଟ। ତାପରେ ହେଲା ନମନୀୟତା, କେତେ ଫ୍ଲେକ୍ସିବଲ ସିଏ ଦେଖିବେ। ଆପଣ କବିତା ଲେଖନ୍ତୁ, ଗପଟେ ଲେଖନ୍ତୁ, ଯେକୌଣସି କାମ କରନ୍ତୁ, ଆପଣ ଯଦି ବେଶୀ ରିଜିଡ଼ ହେବେ ତାହେଲେ ଆପଣଙ୍କର ଇନୋଭେସନ୍ ଆସିବନି। ସାଇଣ୍ଟିଷ୍ଟ ଆର୍ଟିଷ୍ଟ ଏମାନେ ବହୁତ ଫ୍ଲେକ୍ସିବଲ, ତେଣୁ ଯେତେ ଆପଣ ନମନୀୟ ହେବ ଆପଣ କାମରେ, ଆପଣଙ୍କର କାମ ସେତେ ନିଶ୍ଚିତ ଭାବରେ ଅଭିନବ ହେବ। ଆଉ ଗୋଟେ ହେଉଛି ମୌଳିକତା, ଫଣ୍ଡାମେଣ୍ଟାଲ୍ ଏସ୍ପେକ୍ଟ ରହିବ। ଆପଣ ମୁଁ କହୁଥିଲି ଯେଉଁ ଆ କବିତା ତା କବିତାରେ ଫାଳ ଫାଳ ଆଣିକି ଆପଣ କରିପାରିବେନି, ଆପଣ ସମ୍ପୂର୍ଣ୍ଣ ନିଜସ୍ୱ ଥିବ। ତେଣୁ ଜଣେ ଶିକ୍ଷକ ଭାବରେ ଆପଣ ଯଦି ଏଇଟା ଅନୁଭବ କରିପାରୁଛନ୍ତି, ପିଲାଙ୍କ ଭିତରେ କେମିତି ମୌଳିକତା ଆସିବ ସେ କଥାଟି ଦେଖିବେ। ଏ କଥା ଜାଣିଲା ପରେ ଜଣେ ଶିକ୍ଷକ ପାଇଁ ସବୁଠାରୁ ବଡ଼ କାମ ହେଉଛି ସୃଜନଶୀଳ ଚିନ୍ତନର ବିକାଶ ପାଇଁ ବିଦ୍ୟାଳୟରେ କ'ଣ କ'ଣ କାମ ଆମେ କରିବା। ଆମେ ବିଭିନ୍ନ ପ୍ରକାର ଦୃଶ୍ୟକଳା ପ୍ରତିଯୋଗିତା କରିପାରିବା, ଚିତ୍ରାଙ୍କନ, ଚିତ୍ରଣ, ଚିତ୍ରଣ, କୋଲାଜ, ମୁରୁଜ, ରଙ୍ଗୋଲି ଇତ୍ୟାଦି। ବିଭିନ୍ନ ପ୍ରକାର ସାହିତ୍ୟକଳା ପ୍ରତିଯୋଗିତା କରିପାରିବା, ରଚନା ଲିଖନ, କବିତା ଆବୃତ୍ତି, ଗଳ୍ପକଥନ ଇତ୍ୟାଦି। ବିଭିନ୍ନ ପ୍ରକାର ଦୃଶ୍ୟକଳା ପ୍ରତିଯୋଗିତା କରିପାରିବା, ଏ ସରି ଏଇଟା ହେଉଛି ଅଭିନୟ କଳା, ସେ ଅଭିନୟ କଳାର ଆଉ ଗୋଟେ ଅଂଶ ଏଇଟା, ଯେଉଁଟାକି ଆମେ ଗୀତ, ନାଚ ଏବଂ ଅଭିନୟ, ବାଦ୍ୟ ଏଗୁଡ଼ା କଥା ଆମେ କହୁଛେ। ତା ସହିତ ବିଜ୍ଞାନ ମେଳା, ଗଣିତ ମେଳା ଇତ୍ୟାଦି ଆପଣଙ୍କର କାମ ସବୁ କରିପାରିବା। ପିଲାଙ୍କର ବିଭିନ୍ନ କ୍ଷେତ୍ରରେ ପୂଜା, ବିଭିନ୍ନ ଦିବସ ପାଳନ କରିପାରିବା। ଏଇଭଳି ଆହୁରି ଗୁଡ଼ାଏ କାମ ଆପଣ କରିପାରିବେ ଯେଉଁଥିରେ କି ପିଲାମାନଙ୍କର କ୍ରିଏଟିଭ୍ ଥିଙ୍କିଂଟା ନର୍ଚର୍ ହୋଇପାରିବ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଗୋଟେ ଯେଉଁ କାମ ଦେବି, ଯଦି ଏଇ କଥା ଆପଣ ଠିକ୍ ଭାବରେ ବୁଝିଲେ, ଆପଣ ଗୋଟେ 3 ମାସ ପାଇଁ ଯୋଜନା କରନ୍ତୁ କି କି କାମ ଆପଣ ବିଦ୍ୟାଳୟରେ କରିପାରିବେ। ଆପଣ ପିପୁଲ୍ ଟିଚର୍ ହୋଇଥାନ୍ତୁ ବା ଟିଚର୍ ହୋଇଥାନ୍ତୁ, ଗୋଟେ ଯୋଜନା କରନ୍ତୁ ଯେ ଆଗାମୀ 3 ମାସରେ ମୁଁ ପିଲାଙ୍କ ଭିତରେ ଏଇ କାମ କରିବି ଏବଂ ଏଇ କାମ କରିବା ଦ୍ୱାରା ପିଲାମାନଙ୍କର ସୃଜନଶୀଳ ଚିନ୍ତନର ବିକାଶ ହେବ। ବହୁତ କଥା ଆମେ ଆଲୋଚନା କଲୁ, ବହୁତ କଥା ରହିଯାଇଛି, ଏସବୁ କଥାକୁ ମୋ ଆଲୋଚନାକୁ ନେବେ, ପାଠ୍ୟପୁସ୍ତକ ପଢ଼ିବେ, ଆହୁରି କିଛି ନେଟ୍ରୁ କିଛି ଜିନିଷ ଦେଖିବେ, କିଛି ୟୁଟ୍ୟୁବ୍ରୁ ଭିଡ଼ିଓ ମଧ୍ୟ ଦେଖିବେ ଏବଂ ନିଜକୁ ପ୍ରସ୍ତୁତ କରିବେ। ଏଇଠି ରହୁଛି, ଧନ୍ୟବାଦ।